ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୋର ସ୍ୱାଗତ। ଆଜିର ଦୁନିଆରେ ଯଦି ଆପଣ ପ୍ରକୃତରେ ଗୋଟେ ସମ୍ପର୍କକୁ ସବୁଦିନ ପାଇଁ ଠିକ୍ ସେ ରଖିବାକୁ ଚାହୁଁଛନ୍ତି, ସବୁଦିନ ପାଇଁ ଆପଣଙ୍କୁ ସମ୍ପର୍କ ନିବିଡ଼ ରଖିବା ପାଇଁ ଚାହୁଁଛନ୍ତି, କୌଣସି ବ୍ୟକ୍ତିକୁ, ଆପଣଙ୍କର ସମ୍ପର୍କୀୟ ହେଉ, କୌଣସି ଅତି କ୍ଲୋଜ୍ ସାଙ୍ଗ ହେଉ, କାହାରିକୁ ଉଧାର ଦିଅନ୍ତୁ ନାହିଁ। ଯଦି ପ୍ରକୃତରେ ତାହାର ଅସୁବିଧା ଅଛି, ତାକୁ ସାହାଯ୍ୟ କରନ୍ତୁ, କିନ୍ତୁ ଉଧାର ଦେବାର ଏଇ ଜିନିଷଟା ମନରୁ ଛାଡ଼ି ଦିଅନ୍ତୁ। କାହିଁକି ନା ଯଦି ଜଣକୁ ଉଧାର ଦେଇଥିବେ, ସେ କହିବ ଯେ ମାସେ ପରେ ଦେଇଦେବି। ମାସେ ପରେ ଆପଣ କହିବେ ପଇସା ଦରକାର, ସେ କହିବ କ'ଣ ମୁଁ ପଳେଇ ଯାଉଛି? ଏଇ ଜିନିଷ ନିହାତି ଆସିବ, ଯଦ୍ୱାରା କି ଆପଣଙ୍କ ସମ୍ପର୍କ ଭିତରେ, କୌଣସି ବି ସମ୍ପର୍କ, ଆପଣ ନିଜେ ଦେଖନ୍ତୁ, ଯଦି ଆପଣ ବି ସେଇ ଜିନିଷ ନିଭେଇଥିବେ ଜାଣିପାରିବେ, କାହାକୁ ଦେଇଥିବେ ଜାଣିପାରିବେ। ବହୁତ ଲୋକଙ୍କ, ପ୍ରାୟ 90% ଲୋକଙ୍କ କେସରେ ସେଇ ଜିନିଷ ନିହାତି ହୁଏ। ତେଣୁ ଯଦି ଆପଣ ସମ୍ପର୍କକୁ ଠିକ୍ସେ ରଖିବାକୁ ଚାହୁଁଛନ୍ତି, ତାହେଲେ କୌଣସି ବ୍ୟକ୍ତିକୁ ବା କୌଣସି ସମ୍ପର୍କ ଯିଏ ବି ହେଉନା କାହିଁକି, କାହାକୁ ଉଧାର ଦିଅନ୍ତୁନି। ଯଦି ହେଉଛି ତା'ର ପ୍ରକୃତ ଅସୁବିଧା ଅଛି, ତାକୁ ସାହାଯ୍ୟ କରନ୍ତୁ, ଯଦ୍ୱାରା ସାହାଯ୍ୟ ଦ୍ୱାରା, ଜଣକୁ ସାହାଯ୍ୟ କରିଥିବେ ଯେ ତା'ଠାରୁ ଢେର ଗୁଣା ଅଧିକ ଆପଣଙ୍କୁ ଭଗବାନ ହିଁ ରିଟର୍ଣ୍ଣ ଆକାରରେ ଦେଇଦେବ, ସେ କୌଣସି ବି ପ୍ରକାର ହେଉ। ତେଣୁ ସାହାଯ୍ୟ କରନ୍ତୁ, କାହାକୁ ଉଧାର ଦିଅନ୍ତୁ ନାହିଁ, ଯଦ୍ୱାରା କି ଆପଣଙ୍କ ସମ୍ପର୍କଟା ଖରାପ ହେବ। ଯଦି ଆପଣ କାହା ସହିତ ପ୍ରକୃତରେ ସମ୍ପର୍କ ଖରାପ କରିବାକୁ ଚାହୁଁଛନ୍ତି, ତା ଠାରୁ ରିଲେସନ୍ କାଟିବାକୁ ଚାହୁଁଛନ୍ତି, ତାହେଲେ ସେଇ ଲୋକକୁ ଉଧାର ଦେଇ ଦିଅନ୍ତୁ। ଆପଣଙ୍କର ସମ୍ପର୍କଟା ଆପେ ଆପେ କଟିଯିବ। କୌଣସି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ଆଉ ଯଦି ବି କେତେବେଳେ କାହାକୁ କିଛି ସାହାଯ୍ୟ କରୁଛନ୍ତି କି କୌଣସି ପ୍ରକାର ଟାଇମ୍ରେ କିଛି ଜାଗାରେ ହେଲ୍ପ କରୁଛନ୍ତି, ତ ସେଇ ଜାଗାରେ ଆପଣ ଯଦି ଆପଣଙ୍କର ଇନକମ୍ର ଯାହା ଆପଣ ସଞ୍ଚୟ କରୁଛନ୍ତି, ଯେତିକି ଆପଣଙ୍କ ଦରକାର, ଦରକାରଠୁ ଯଦି କିଛି ବଢ଼ୁଛି କିଛି, ସେଥିରୁ କିଛି ସାହାଯ୍ୟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ନିଜର କିଛି କେତେବେଳେ ବି ଅସୁବିଧା ନୁହେଁ। ଯଦି ଆପଣ ନିଜେ ଧାର ଉଧାର କରିକିରି ନିଜର ନାଁ ନେବା ପାଇଁ, ନିଜର ନିଜ ଅନ୍ୟ ଲୋକଙ୍କ ଆଗରେ ଦେଖେଇ ହେବା ପାଇଁ ସେଇ ଜିନିଷ କରୁଛନ୍ତି, ତାହେଲେ ସେ ଜିନିଷ କରନ୍ତୁନି। କାହିଁକି ନା ସେଇ ଜିନିଷଟା ଆପଣଙ୍କୁ ଦିନେ, ଆପଣଙ୍କୁ ହିଁ ଦିନେ ବହୁତ ଅସୁବିଧାରେ ପକାଇବ। ତେଣୁ କୌଣସି ବ୍ୟକ୍ତିକୁ କିମ୍ବା କୌଣସି ଲୋକକୁ ଉଧାର ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ତାକୁ ସାହାଯ୍ୟ କରନ୍ତୁ। ଆଉ ସେଇଟା ସେଇ ପରିସ୍ଥିତି ଯଦି ଆପଣଙ୍କର ଅଧିକ ହେଉଛି, ସେଇ ଜାଗାରେ ହିଁ ସାହାଯ୍ୟ କରନ୍ତୁ। ଯଦି ପ୍ରକୃତରେ ସେଇଟା ସାହାଯ୍ୟ ଦରକାର ତାକୁ ସେଇ ଟାଇମ୍ରେ ଆପଣଙ୍କଠୁ, ଯଦି ଆପଣ ଦେଇପାରିବାର ଶକ୍ତି ଅଛି, ଆପଣଙ୍କ ଯଦି ସେଇ ଜିନିଷଟା ମ୍ୟାନେଜ୍ କରିପାରିବାର ଶକ୍ତି ଅଛି, ତାହେଲେ ଜଣକୁ ସାହାଯ୍ୟ କରନ୍ତୁ। ଯଦି ସେଇ ଜିନିଷ ଶକ୍ତି ନାହିଁ, ଲୋକଙ୍କ ଆଗରେ ଦେଖାଇବା ପାଇଁ କିଛି କରୁଛନ୍ତି, ଲୋକଙ୍କୁ ଆଗରେ ବଡ଼ ଲୋକ ଦେଖାଇବା ପାଇଁ, ସେଇ ଜିନିଷ କରନ୍ତୁନି। କାହିଁକି ନା ସେଇଟା ଗୋଟେ ଦିନ ଦେଖାଇବେ, ବାକି ଦିନ ଲୋକ ଆପଣଙ୍କୁ ଚିହ୍ନିବେନି, ସେଇ ଗୋଟେ ଦିନ ହିଁ ଚିହ୍ନିବେ। ତେଣୁ ଆପଣ ଯଦି ପ୍ରକୃତରେ ସମ୍ପର୍କକୁ ଠିକ୍ ରଖିବାକୁ ଚାହୁଁଛନ୍ତି, ଆପଣ କାହାରିକୁ ଉଧାର ଦିଅନ୍ତୁ ନାହିଁ। ଆଉ ଯଦି କାହାଠୁ ଦୂରେଇ ଯିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଉଧାର ଦେଇ ଦିଅନ୍ତୁ। ଆପେ ଆପେ ସମ୍ପର୍କଟା ଛିଣ୍ଡିଯିବ। ଏଥିରେ କୌଣସି ପ୍ରକାର ଅସୁବିଧା, ସେଇ ଜିନିଷଟା ଆପଣ ନିଜେ ଆଖପାଖରେ ଦେଖିଥିବେ ବି, ଜାଣିଥିବେ ବି। ଆଉ ଜାଣିନାହାନ୍ତି ଯଦି, ସେଇ ଜିନିଷଟା ଥରେ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କଟା କେମିତି। ଜଣକୁ ଉଧାର ଦେଇ ଦେଖନ୍ତୁ, ସେ ଯେତେ ନିଜର ସମ୍ପର୍କୀୟ, ଯେତେ ରିଲେଟିଭ୍ ହେଇଥାଉ, ସେଇଦିନ ଜାଣିପାରିବେ ସମ୍ପର୍କଟା କ'ଣ। ଧନ୍ୟବାଦ।